ମୁଖ୍ୟମନ୍ତ୍ରୀ ଭାଷଣ ଶୁଣି ନ ପାରିବାରୁ ଧାରଣା ଏବଂ ରାସ୍ତା ଅବରୋଧ। ଅନୁଗୁଳ ଜିଲ୍ଲା ଆଠମଲିକ ବ୍ଲକ ଅନ୍ତର୍ଗତ ନଙ୍ଗା ପଞ୍ଚାୟତ ଯଦୁପୁର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଆଠମଲିକ ଅନୁଗୁଳ ରାସ୍ତା ଅବରୋଧ କରିଥିଲେ। ବ୍ଲକ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ପିଲାଙ୍କୁ କୁହାଯାଇଥିଲା, କିନ୍ତୁ ବ୍ଲକ ଅଫିସରେ ଯଦୁପୁର ସ୍କୁଲ ନଥିବାରୁ ପିଲାଙ୍କୁ ତଡ଼ି ଦିଆଯାଇଥିଲା। ପ୍ରତିବାଦରେ ପିଲାମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନକୁ ବିଜେପି ସମର୍ଥନ କରିଥିଲା। ମୁଖ୍ୟମନ୍ତ୍ରୀ ଭାଷଣ ଶୁଣିବା ପାଇଁ ଚାହୁଁଥିଲୁ, ସେମାନେ ଶୁଣେଇ ଦେଲେ ନାହିଁ। ଶିକ୍ଷକ କହିଲେ ବ୍ଲକରେ ସବୁ ହବ, ଯିବ ବ୍ଲକକୁ, ଆମେ ଯାଇଥିଲୁ ବ୍ଲକରେ ନାଇଁ ହେଲା। ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାଷଣ, ସେଇଥିରୁ ଆମର ପିଲାମାନେ ବଞ୍ଚିତ ରହିଛନ୍ତି। ଆମ ସ୍କୁଲରେ ଗୋଟେ ଟିଭି ନାହିଁ, କିନ୍ତୁ ବ୍ଲକ ଜରିଆରେ ହେଇପାରିଲା ନାହିଁ ବା ପଞ୍ଚାୟତ ଜରିଆରେ ବି ହେଇପାରିଲା ନାହିଁ, କାହିଁକି ହେଇପାରିଲା ନାହିଁ।